7-8 ବର୍ଷରେ ଭାରତୀୟ ଜନତା ପାର୍ଟିର ଭରସା ଓଡ଼ିଆ ଲୋକମାନଙ୍କ ମନ ଭିତରେ ବଢ଼ିଛି ଭାରତୀୟ ଜନତା ପାର୍ଟି ପ୍ରତି। ବିଶେଷ କରିକି ବିଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, ଭାରତବର୍ଷର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଦେଶର ଗରିବ, ଆଦିବାସୀ, ଦଳିତ, ବଞ୍ଚିତ ବର୍ଗ ଲୋକମାନଙ୍କର ଆଶା ବଢ଼ିଛି, ଭରସା ବଢ଼ିଛି। ଓଡ଼ିଶାରେ ବି ଏ ଆଶା ଭରସା ବଢ଼ିଛି। 17-18% ଭୋଟ ପରସେଣ୍ଟେଜ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି 35-40% ଭୋଟ ଆଡ଼କୁ ନିଜର ଦକ୍ଷତା ହାସଲ କରିସାରିଛି। ୟାକୁ ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ, ଏ ପାଇଁ ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ। ୟାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ ଦେଶରେ। ସେ ପାଇଁ ଜନସମ୍ପର୍କ, ଜନସମ୍ବାଦ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିଜେ ଆସିବେ। ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବି ଆସିବେ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେ ପି ନାଡ୍ଡା ବି ଆସିବେ। ଦଳର ଅନ୍ୟ ରାଷ୍ଟ୍ରୀୟ ନେତାମାନେ ୟାକୁ ନେଇକି ଓଡ଼ିଶାକୁ ଆସିବେ। ରାଜ୍ୟର ବିଭିନ୍ନ ବୁଥରେ ଆମେ ପାର୍ଟିର ସଂଗଠନକୁ ମଜବୁତ କରିବା, ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା। ଏ କାମ ପାଇଁ ଏ ଜନଜାଗରଣ ଅଭିଯାନ ଆରମ୍ଭ ହୋଇସାରିଛି, ଦେଶରେ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ବି ୟାର ପ୍ରାଥମିକତା ସହ ଏ କାମକୁ କରାଯିବ।